ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ପ୍ରଭୁ ସାରଥୀ ଦେବଙ୍କ ଜନ୍ମଦିନ ଅବସରରେ ଦୁଃଖୀ, ଦରିଦ୍ର, ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସେବା କରି ପ୍ରଶଂସା ସାଉଁଟିଛନ୍ତି ସାରଥୀ ପରିବାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଜାମୁଝାଡ଼ି ସାରଥୀ ପରିବାରର ସଦସ୍ୟମାନେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାସୁଦେବପୁର ଅଞ୍ଚଳରେ ଥିବା ବାଲାଜୀ ବାସନ୍ତୀ ଟ୍ରଷ୍ଟ ବୃଦ୍ଧାଶ୍ରମରେ ପହଞ୍ଚି ସାରଥୀ ବାବାଙ୍କ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆଶ୍ରମର ସଭାପତି ବାସନ୍ତୀ ମଲ୍ଲିକଙ୍କ ଉପସ୍ଥିତିରେ ସାରଥୀ ପରିବାରର ସମସ୍ତ ସଦସ୍ୟ ମିଳିମିଶି ବହୁ ଆନନ୍ଦର ସହ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ରନ୍ଧା ଖାଦ୍ୟ ଖାଇବାକୁ ଦେବା ସହ ସେମାନଙ୍କ ସେବା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଆଶ୍ରମରେ ଥିବା 33 ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସାରଥୀ ପରିବାର ନୂତନ ବସ୍ତ୍ର ବଣ୍ଟନ କରିବା ସହ ସେମାନଙ୍କୁ କିଛି ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି। ବାଲାଜୀ ବାସନ୍ତୀ ଟ୍ରଷ୍ଟରେ ଥିବା ସଭାପତି ବାସନ୍ତୀ ମଲ୍ଲିକ ଏବଂ ସମସ୍ତ ସଦସ୍ୟ ସାରଥୀ ପରିବାରର ଏଭଳି କାର୍ଯ୍ୟକ୍ରମକୁ ଦେଖି ଖୁସି ହେବା ସହ ସାରଥୀ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ଆସୁଛନ୍ତି। ସାରଥୀ ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ। ମୋତେ ପ୍ରତ୍ୟେକ ବର୍ଷ ଆସିକି ସେ ସାହାଯ୍ୟ କରୁଛନ୍ତି କି ସବୁ କିଛି ଦେଇପାରୁଛନ୍ତି। ତାଙ୍କ ପାଇଁ ମୁଁ କିଛି ଉପକୃତ ହେଉଛି। ସେମାନଙ୍କୁ ଭଗବାନଙ୍କ ତରଫରୁ ଭଗବାନ ତାଙ୍କୁ କୋଟି କୋଟି ଆୟୁଷ ଦଉ, ତାଙ୍କ ସାରଥୀ ପରିବାର ଭଲ ମଙ୍ଗଳରେ ରହୁ ବାବା। ଆମେ ଜାମଝାଡ଼ି ସାରଥୀ ପରିବାର ତରଫରୁ ଆସିଛୁ। ସାରଥୀଙ୍କ ବାଣୀ ଥିଲା, ଗୋବିନ୍ଦକୁ ଦେଖ, ଗରିବକୁ ଦେଖ। ସେଥିପାଇଁ ଆମେ ବୃଦ୍ଧାଶ୍ରମ ବାସୁଦେବପୁରକୁ ସାରଥୀ ପରିବାର ତରଫରୁ ଆମେ ଆସିଥିଲୁ କିଛି ସାହାଯ୍ୟ ଦେବା ପାଇଁ। ଆଉ ବୃଦ୍ଧ ବାପା ମା ଅଛନ୍ତି, ସେମାନଙ୍କ ଠାରୁ କିଛି ସାହାଯ୍ୟ ଦେଲୁ, ଗୋଟେ ମାସ ଭଳି ରେସନ୍ ଦେଲୁ। ଆମର ନିୟମ ପ୍ରଭୁ ବୁଝେଇଥିଲେ ଯେ ଯିଏ ଯାହା ପାରୁଛ କିଛି ଦାନ ଧର୍ମ କର। ଆଜି କାର୍ତ୍ତିକ ପୂର୍ଣ୍ଣିମା, ପ୍ରଭୁଙ୍କର ଜନ୍ମଦିନ। ସେଥିପାଇଁ ଆମେ ବାସୁଦେବପୁର ବୃଦ୍ଧାଶ୍ରମର କିଛି ମଉସା ମାଉସୀ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। କିଛି ବସ୍ତ୍ର, କିଛି ରେସନ ନେଇ ଆସିଥିଲୁ ଆଉ ଦେଲୁ ଆଉ ତାଙ୍କର କିଛି ସେବା ବି କଲୁ। ବହୁତ ଖୁସି ଲାଗିଲା। ଆଉ ଆମେ ଚାହୁଁଛୁ ପ୍ରଭୁଙ୍କ କୃପା ବା ଆଶୀର୍ବାଦ ଥିଲେ ଆମେ ପ୍ରତିବର୍ଷ ଏଇଭଳି ଏଇ ଆଶ୍ରମ ହଉ, ନଚେତ୍ ଏଇଭଳି ବୃଦ୍ଧାଶ୍ରମ ହଉ, ଯେଉଁଠି ହେଲେ ଆମେ ଯାଇକି କିଛି ସାହାଯ୍ୟ ସହାନୁଭୂତି କରିପାରିବୁ। ଦେଖିବାନି ଗରିବୀ ଲୋକ। ଖାଲି ଭଜନ କୀର୍ତ୍ତନ ଦ୍ୱାରା ହେବନି, କିଛି ଦାନ ଧର୍ମ ସେବା ଦ୍ୱାରା ବି ମାନେ ଆପଣ ଗୋବିନ୍ଦକୁ ପାଇପାରିବେ। ଏଇ ପ୍ରଭୁଙ୍କର ବାଣୀ ଦ୍ୱାରା ଆମେମାନେ ସବୁ ଏକତ୍ରିତ ହୋଇ ଆସିଛୁ ଆଜି। ମାନେ ରେସନ୍ କିଛି ଦେଲୁ, କିଛି ଲୁଗାପଟା ଦେଲୁ ଆଉ କିଛି ଭୋଜନ ଫୋଜନ ଖୋଇଲୁ, ମାନେ ଖାଇବା ପାଇଁ କିଛି ଆଣିଥିଲୁ ଦେଲୁ। ଯାହା ହଉ, ସେମାନଙ୍କର ଆଶୀର୍ବାଦ ଭିକ୍ଷା ବି ଲାଭ କଲୁ ଆମେ।